ଜୟ ଜଗନ୍ନାଥ। ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ମକର ସଂକ୍ରାନ୍ତି ଦିନ ଆରମ୍ଭ ହୋଇଛି ପରିକ୍ରମା ପ୍ରକଳ୍ପର ମହାଯଜ୍ଞ। ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଝଲସୁଛି ଶ୍ରୀମନ୍ଦିର। ଶ୍ରୀଦାଣ୍ଡରୁ ଶ୍ରୀମନ୍ଦିର, ବଡ଼ଦାଣ୍ଡରୁ ବେଳାଭୂମି, ବେଳାଭୂମିରୁ ଶ୍ରୀମନ୍ଦିର, ସିଂହଦ୍ୱାରରୁ ମଠ ମନ୍ଦିର, ସବୁଠାରେ ଆଧ୍ୟାତ୍ମିକ ପରିବେଶ। ସୁନ୍ଦର ଭାବେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡ ସହ ରାସ୍ତାଘାଟ ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ବେଦମନ୍ତ୍ର ପାଠ ଓ ନାମ ସଂକୀର୍ତ୍ତନରେ କମ୍ପୁଛି ଶ୍ରୀ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସମଗ୍ର ଶ୍ରୀକ୍ଷେତ୍ର ଚାକଚକ୍ୟ, ସାଜସଜ୍ଜା ଓ ଆଲୋକିତ ହୋଇ ପ୍ରସ୍ଫୁଟିତ ହୋଇଛି। ପୌଷ ଶୁକ୍ଳ ଦ୍ୱିତୀୟା ଦିନ ଆଚାର୍ଯ୍ୟ ବରଣ କରାଯାଇଥିଲେ। ପୌଷ ଶୁକ୍ଳ ତୃତୀୟା ଦିନ ଅଙ୍କୁର ପୂଜନ ହୋଇଥିଲା। ପୌଷ ଶୁକ୍ଳ ଚତୁର୍ଥୀ ଦିନ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ତୋରଣ ସ୍ଥାପନ ଆଦି ହୋଇଥିଲା। ଆଜି ପୌଷ ଶୁକ୍ଳ ପଞ୍ଚମୀ ତିଥି ପବିତ୍ର ମକର ସଂକ୍ରାନ୍ତିରେ ଚତୁର୍ବେଦ ପାରାୟଣ ଓ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ହେଉଛି। ଚାରିଦ୍ୱାରରେ ଚାରି ବେଦ ପାଠ କରାଯାଉଛି। ଶ୍ରୀଜଗନ୍ନାଥଙ୍କ ପୂର୍ବ ଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯାଉଛି। ପବିତ୍ର ମହାଯଜ୍ଞ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି। ନାମ ସଂକୀର୍ତ୍ତନରେ ଭକ୍ତମାନେ ମଜି ଯାଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧ୍ୱନି, ଜୟ ଜଗନ୍ନାଥ ଉଚ୍ଚାରଣରେ ପ୍ରକମ୍ପିତ ବଡ଼ଦାଣ୍ଡ। ଭକ୍ତମାନେ ଭଗବାନଙ୍କ ଭକ୍ତିରେ ମଗ୍ନ ହୋଇଯାଇଛନ୍ତି। ଅପୂର୍ବ ଆଧ୍ୟାତ୍ମିକ ପରିବେଶରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଓ ଏହି ଭକ୍ତିମୟ ପରିବେଶରେ ନିଜକୁ ନିୟୋଜିତ କରନ୍ତୁ। प्रचेतयति केतुना धियो विश्वाविराजति। सुरूपकृत्नुमूर्तये सुदुघामिव गोदुहे जुहुमसि। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଭକ୍ତମାନେ ପରିକ୍ରମା ପ୍ରକଳ୍ପ ଦ୍ୱାରା ଅତ୍ୟନ୍ତ ଆନନ୍ଦର ସହ ଶ୍ରୀ ବଡ଼ଦାଣ୍ଡ, ମେଘନାଦ ପ୍ରାଚୀର, ଶ୍ରୀ ପତିତପାବନ ବାନାକୁ ଏକା ସହିତ ଦର୍ଶନ କରିପାରିବେ। ପରିକ୍ରମା ପ୍ରକଳ୍ପକୁ ତୀର୍ଥଯାତ୍ରୀମାନେ ଦର୍ଶନ କରି ଆଚମ୍ବିତ ହୋଇଯାଇଛନ୍ତି। ତୀର୍ଥଯାତ୍ରୀଙ୍କ ମତାନୁସାରେ ବିଗତ 500 ବର୍ଷ ହେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଏପରି ଉନ୍ନତିକରଣ ହୋଇନଥିଲା। ଶ୍ରୀକ୍ଷେତ୍ରରେ ମହୋତ୍ସବର ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ଏକ ସୁନ୍ଦର ଅନୁଭୂତି ନେଇ ଫେରୁଛନ୍ତି। ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଆସିଲା ବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାର ଅନ୍ତ ଘଟିଛି। ଭକ୍ତମାନେ ଅତ୍ୟନ୍ତ ଖୁସିରେ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ଏହି ମହାଯଜ୍ଞ ବେଦଧ୍ୱନିରେ ସମଗ୍ର ମାନବ ଜାତିର କଲ୍ୟାଣ ହେଉ। ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ସମଗ୍ର ବିଶ୍ୱର ଭକ୍ତମାନେ ମହାପ୍ରଭୁଙ୍କ ଏହି ମହାଯଜ୍ଞରେ ନିଜକୁ ସାମିଲ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଆମର ଏହା ହିଁ କାମନା। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅତ୍ୟନ୍ତ ଅଭିନନ୍ଦନ। ଏହି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁବୀର ବୀରେ ସୁପୋଷ।